ମହାସତ୍ୟ କି ମାଳିକା? ଠାରରେ ଠାରରେ ଲେଖିଛି କି ମହାବିପତ୍ତି? ମିଶି ଯାଉଛି କି କଳିଯୁଗ ଶେଷର ବିଲକ୍ଷଣ? ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ମାଳିକାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ବର୍ତ୍ତମାନ ସମୟରେ କିନ୍ତୁ ଯାହା ସବୁ ଅବିଶ୍ୱସନୀୟ ଘଟଣାମାନ ଘଟିଯାଉଛି ତାହା ଗୋଟି ଗୋଟି କରି କଳିଯୁଗର ଶାସ୍ତ୍ର ବୋଲାଉଥିବା ମାଳିକାରେ ହିଁ ଠାରରେ ଲେଖା ଅଛି। ପ୍ରାୟ 600 ବର୍ଷ ତଳେ କଳିଯୁଗର ଅନ୍ତ ସମୟରେ କ'ଣ ସବୁ ବିଲକ୍ଷଣମାନ ଘଟିବ ତାକୁ ପଞ୍ଚସଖାମାନେ ଅର୍ଥାତ୍ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଓ ବଳରାମ ଦାସ ସେମାନଙ୍କ ଆଗତ ଭବିଷ୍ୟତ ମାଳିକାରେ ଠାରରେ ଯେମିତି ଧାଡ଼ି ଲେଖି ଯାଇଛନ୍ତି, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି। ସେ ପ୍ରାଣଘାତୀ ଅଜଣା ବ୍ୟାଧି କରୋନାର ମହାମାରୀ ରୂପ ହେଉ ବା ବିହାର କି ଆସାମର ଜଳପ୍ରଳୟ, ଅବା ଓଡ଼ିଶାରେ ବର୍ଷକୁ ବର୍ଷ ଅବେଳରେ ଖଣ୍ଡ ପ୍ରଳୟ କରୁଥିବା ସର୍ବଗ୍ରାସୀ ବାତ୍ୟା ଭଳି ପ୍ରକୃତିର ପ୍ରଳୟଙ୍କରୀ ରୂପ, କେମିତି ଏସବୁକୁ ଶହ ଶହ ବର୍ଷ ତଳେ ଓଡ଼ିଶା ମାଟିର ଦିଗ୍ଦ୍ରଷ୍ଟାମାନେ ଆଗୁଆ ଜାଣି ଲେଖନୀ ଚାଳନା କରି ଗୋଟି ଗୋଟି କରି ବଖାଣିଥିଲେ, ତାକୁ ନେଇ ଚାଲିଛି ଆଲୋଚନା, ପର୍ଯ୍ୟାଲୋଚନା ଓ ସମାଲୋଚନା। ହେଲେ ନିଷ୍କର୍ଷ କ'ଣ? ପ୍ରଶ୍ନ ଉଠୁଛି, କ'ଣ ଏମାନେ ଏକାଧାରାରେ ଜଣେ ଜଣେ ବୈଜ୍ଞାନିକ, ଗାଣିତିକ, ଦିଗ୍ଦର୍ଶକ, ବିଚାରକ, ପର୍ଯ୍ୟାଲୋଚକ ଓ ଭବିଷ୍ୟଦ୍ରଷ୍ଟା ଥିଲେ କି? ଏବେ ଜାଣିବା ମହାପୁରୁଷ ଅଚ୍ୟୁତାନନ୍ଦ ଏମିତି କେଉଁ ସବୁ ଠାର ଲେଖିଯାଇଛନ୍ତି ଯାହା ଗୋଟି ଗୋଟି ସତ ହେଉଛି। ଏଇ ଯେମିତି ଅଜଣା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ, ଗଦ ମହସତୀ କାର୍ଯ୍ୟ ନ କରିବ, ଅକାଳେ ପ୍ରାଣୀ ମରିବେ, ଔଷଧ ବୁଟି ଯେ କାମ କରିବନି, ଦଂଶିବ ଅଜଣା ରୋଗ, ସେକାଳେ ଜାଣିବ ଅଳପ ଦିନରେ ପୃଥିକୁ ପ୍ରଳୟ ଯୋଗ, ଦିବସେ ଉଦିତ ହୋଇବ ତରା, ପ୍ରଚଣ୍ଡ ହୋଇବ ରବିର ଖରା, ଏମିତି ହୋଇବ ଖରାର ତାତି, ଅଜା ଥାଉ ଥାଉ ମରିବ ନାତି। ତେଣୁ ଏହି ଠାରରୁ ହିଁ ବେଶୀ କିଛି ବୁଝିବା ବା ବୁଝାଇବାର ଆବଶ୍ୟକତା ନାହିଁ। ମହାମାରୀ କରୋନା କିଭଳି ଭାବେ ପୃଥିବୀବାସୀଙ୍କୁ ଦଂଶି ଚାଲିଛି ଏବଂ ଆସାମ ଓ ବିହାରରେ ଜଳ ପ୍ରଳୟ ସାଙ୍ଗକୁ ଆମ ରାଜ୍ୟରେ ଧାରା ଶ୍ରାବଣରେ ବୈଶାଖ ଭଳି ଆକାଶରୁ ନିଆଁ ବର୍ଷା ବି ଏହାର ଜୀବନ୍ତ ଉଦାହରଣ। ସେହିପରି ମହାପୁରୁଷ ଯଶୋବନ୍ତ ମଧ୍ୟ ଠାରରେ ଲେଖିଛନ୍ତି, ଅନେକ ପଡ଼ିବେ ଅସୁର ନର, ଏହାକୁ ଗିରିଜା କରିବେ ଆହାର, ଆହେ ସୃଜନେ ହରି ଆଶ୍ରା କର, ଅଳପ ଦିନେ ଯେ ହେବ ଅନ୍ଧାର, ଥଳ କୂଳ ଆଉ ଦିଶିବ ନାହିଁ, ବିରଜା ଖର୍ପରେ ପଡ଼ିବେ ଯାଇ, ଜଗନ୍ନାଥ ହେବେ କଳ୍କୀ ରୂପ, ଠାବେ ଠାବେ ହେବ ଲୀଳା ପ୍ରକଟ। ସେମିତି ମହାପୁରୁଷ ଅଚ୍ୟୁତବାଣୀ ଆକାରରେ ଜାଇଫୁଲ ମାଳିକାରେ ଲେଖିଛନ୍ତି, ଠିକଣା ଅଚ୍ୟୁତ କଲେ, ଠ ତିନି ବାମେ ପାଞ୍ଚ ରଖିଲେ, ଠକି ଜୀବ ମୀନ ଶନି ଯୋଗରେ ଭଲେ। ଅର୍ଥାତ୍ ଯେବେ ମୀନରାଶିରେ ଶନିଯୋଗ ପଡ଼ିବ ସେବେ ଯାଇ ଠିକିବ ଏ ମଣିଷ ସମାଜ। ଯାହା ସବୁ ଆଜି ପୃଥିବୀରେ ଘଟି ଚାଲିଛି ସେଥିରେ ଏ ମଣିଷ କଲବଲ ହୋଇ ଅଜଣା ଆତଙ୍କରେ ଘାଣ୍ଟି ହେବା ପରି ଅନୁଭବ ହେଉନି କି? ତା ସହ ମହାପୁରୁଷ ଆହୁରି ମଧ୍ୟ ଠାରରେ ଲେଖିଛନ୍ତି, ସର୍ପ ମାନେ ଫଣା ଟେକିଲୋ ବଉଳ, ଘର ଦାଣ୍ଡେ କଲି ଖେଳ, ଋଷି ମୁନି ବାକ୍ୟ ଅନ୍ୟଥା ନୋହିବ, ସରିବାକୁ କଳିକାଳ, ଆଗ କୃଷିକାରୀ ବିନାଶ ହୋଇବେ, ତାପରେ ଧନିକ ଲୋକ, ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ସେମିତି ଆଉ ଏକ ଠାର ହେଲା, ଟଙ୍କାରେ ଚାଉଳ ପୋଷେ, ଦିନେ ହୋଇବ ଏ ଭାରତ ବର୍ଷେ, ଲୋକେ ମରିବେଟି ଭୋକ ଉପାସେ, ବଉଳଲୋ ମାନ ନମାନ ଅଚ୍ୟୁତ ବୋଲ, ଟଳି ଟଳି ହେବ ପୃଥି ଦିଫାଳ, ଟାହି ଟାପରା ମଣିବେ ମୂଢ଼ ଖଳ, ବଉଳଲୋ। ବୋଧହୁଏ ଏ ସମସ୍ତ ପଙ୍କ୍ତି ବା ଧାଡ଼ି ସମ୍ପର୍କରେ ଆପଣମାନଙ୍କୁ ବୁଝାଇବା ଅନାବଶ୍ୟକ, କାରଣ ଏବେ ଅନେକ ସ୍ଥାନରୁ ଘର ଭିତରୁ ଓ କାନ୍ଥରୁ ସାପ ବାହାରିବା କଥା ନୂଆ ନୁହେଁ। ତା ସହ ଚାଷୀ ଆତ୍ମହତ୍ୟା ବି ଦିନକୁ ଦିନ ବଢ଼ି ଚାଲିଛି। ଆଉ ଚାଉଳ କେତେ ଟଙ୍କାରେ ମିଳୁଛି ସେ କଥା ବି କାହାକୁ ଅଛପା ନାହିଁ। ତେବେ ଏତେ ସବୁ ସତ୍ତ୍ୱେ ବି ମାଳିକା ବଚନକୁ ନେଇ ଲୋକଙ୍କ ମଧ୍ୟରେ ଟାହିଟାପରା ବି କମ୍ ନୁହେଁ। ଏଥିସହ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କଳ୍କୀ ଅବତାରରେ ମ୍ଳେଚ୍ଛ ସଂହାର କଥା ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ତାହା ହେଲା, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ମୁହିଁ ସକଳ ଗ୍ରାସିବି, କାହିଁ ଯୋଗମାୟା ହେଇ ଦୁଷ୍ଟ ସଂହାରିବି, ଅଚିନା ବ୍ୟାଧି ରୂପରେ ପାପିଙ୍କି ଦଂଶିବି, ଠାବ ନ ପାଇବେ ବଂଶ ନ ରହିବ, କପଟି ଲମ୍ପଟି ଜନ, ଠିକରେ ଅନନ୍ତ ଶିଶୁ ଯେ କହିଲେ କଳିରେ ଆଗତ ଜ୍ଞାନ, ଦେଖ ପୃଥିବୀରେ ଲୋକ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ରହିବେ କିଛି ଅବଶେଷ, 13 ଦିନ ପକ୍ଷ ପଡ଼ିବ ଯେବେ, କଳ୍କୀର ଲୀଳା ଲାଗିବ ତେବେ, ଧର୍ମ ଥିଲା ପ୍ରାଣୀ ଆଗେ ତରିବେ, ଅଧର୍ମୀ ପ୍ରାଣୀ ଯେ ନିଶ୍ଚୟ ମରିବେ, ସାଧୁ ଯେ ରହିବେ ଗୁପତ ହୋଇ, ତାଙ୍କୁ କେହି ଆଉ ଦେଖିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏସବୁ ଆମେ ମନକୁ କହୁନୁ କି ଆପଣଙ୍କୁ ଡରାଇବାର ଉଦ୍ଦେଶ୍ୟ ବି ଆମର ନୁହେଁ। ପଞ୍ଚସଖାମାନଙ୍କ ଦ୍ୱାରା ରଚିତ ଆଗତ ଭବିଷ୍ୟତ ମାଳିକାର ଅନେକ ପୁସ୍ତକ, ଯେମିତିକି ଅବାଡ଼ ବ୍ରହ୍ମସଂହିତା, ଅଚ୍ୟୁତାନନ୍ଦ ମାଳିକା, ଅନନ୍ତବଟ ଗୀତା, ଦଶପଟ ମାଳିକା, ଅଣାକାର ବ୍ରହ୍ମ ସଂହିତା ଓ ବ୍ରହ୍ମ ଶଙ୍କୁଳି ଭଳି ବିରଳ ବହି ସବୁ ସଂଗ୍ରହ କରି ତାର ପଙ୍କ୍ତିଗୁଡ଼ିକ ପଠନ କରି ହିଁ ଆମେ ଆପଣଙ୍କ ଆଗରେ ତଥ୍ୟ ରଖୁଛୁ, ଯାହାକି ବର୍ତ୍ତମାନର ବିପତ୍ତି ଗୁଡ଼ିକ ସହ ପ୍ରଗାଢ଼ ସାମଞ୍ଜସ୍ୟ ରଖୁଛି। ତେବେ ଏତେ ସବୁ ଘଟିଯାଉଥିବା ମହାବିପଦରୁ ଏ ମାନବ ସମାଜ ରକ୍ଷା ପାଇବ କେମିତି, ସେ କଥା ବି ଠାରରେ ବଖାଣିଛନ୍ତି ମହାପୁରୁଷ। ଆଉ ତାହା ହେଲା, ଗୁପତ ପ୍ରଘଟ କରିତ ନୁହଁଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ରୂପରେ ତାହାକୁ ବେଳସୁ ଅଛନ୍ତି ଜାଣି। ଏଭବ ସାଗରୁ ଯେବେ ତରିଯିବୁ ଭଜ ହରେକୃଷ୍ଣ ନାମ, ପିଲା ହାଡ଼ିଦାସ ଲେଖିଲା ସୁମରି ମୁକ୍ତିର ପ୍ରମୁଖ ନାମ। ତେଣୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରୁ ରକ୍ଷା ପାଇବାକୁ ହେଲେ କେବଳ ଏକମାତ୍ର ଉପାୟ ଯେ ହରିନାମ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ରହୁଛୁ, ଜୟ ଜଗନ୍ନାଥ।